ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଭାନୁପ୍ରିୟା ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ଝିଅ ଭାନୁକୁ। ଆଉ ଆଜି ଆମେ ଧବଳେଶ୍ୱର ବୁଲି ଯିବୁ, ଆପଣମାନଙ୍କୁ ଦେଖେଇବି ଆମେ ଧବଳେଶ୍ୱର କେମିତି କ'ଣ ବୁଲିଲୁ। ଯାଇଛି ଆମେ ପହଞ୍ଚିଲେ ଦେଖେଇବୁ ଧବଳେଶ୍ୱର ଟେମ୍ପଲ୍। ଏଇଟା ମୋ ଚୋର ଭାଇ ମୋତେ ନେଇକି ଆସିଛି, ତା କୁକୁରଟା ସୁଧୁ ଡେରି କଲା, ଆମେ ନହେଲେ କେତେବେଳୁ ପହଞ୍ଚି ସାରନ୍ତୁଣୁ। ବର୍ତ୍ତମାନ ଆମେ ଧବଳେଶ୍ୱର ରୋଡ଼ରେ ପହଞ୍ଚିଗଲୁଣୁ। ଆଉ କିଛି ବାଟ ପରେ ଆମେ ଧବଳେଶ୍ୱର ମନ୍ଦିରରେ ପହଞ୍ଚିବୁ। ଏଠି ପାଖରେ ଗୋଟେ ମନ୍ଦିରଟେ ଦେଖାଯାଉଛି, ଛୋଟ ମନ୍ଦିରଟେ ଅଛି। ଏହାପରେ ଆମେ ଧବଳେଶ୍ୱର ମନ୍ଦିରରେ ପହଞ୍ଚିଯିବୁ। ଯେଉଁ ଆମର ବାବାଙ୍କ ନାମ ଧବଳେଶ୍ୱର କାହିଁକି ହେଲା, ଏହି ପୀଠର ମହିମା କ'ଣ ଅଛି, ଏହାର ପୌରାଣିକ କିମ୍ବଦନ୍ତୀ କ'ଣ ଅଛି, ଧବଳେଶ୍ୱର କେମିତି ହେଲା, ମୁଁ ଆପଣଙ୍କୁ ଏହା ବିଷୟରେ କହିବି। ଆପଣ ଦେଖନ୍ତୁ ଧବଳେଶ୍ୱର ଟେମ୍ପୁଲ୍ କେମିତି ହେଇଛି, ଆଉ ଆପଣ ମଧ୍ୟ ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ ଜାଗା। ବର୍ତ୍ତମାନ ଆମେ ଆସି ବାବାଙ୍କ ଦରବାରରେ ପହଞ୍ଚିଗଲୁ। ସତ କଥା ହେଲା, ବାବାଙ୍କ ଡୋରି ନ ଲାଗିଲେ କିଏ ବା କେଉଁଠିକି ଯାଉଛି? ସିଏ ତ ତ୍ରିକାଳଦର୍ଶୀ, ଯାହା ଚାହିଁବେ ତାହା କରିବେ। ଆମେ ବା ତାଙ୍କ, ଆମେ ତ ଏ ଅଧମ ତାଙ୍କର କ୍ଷୁଦ୍ରାଦି କ୍ଷୁଦ୍ର ଦାସ। ଯାହା ହଉ, ଆମର ବାବାଙ୍କ ଡୋରି ଲାଗିଛି, ବାବା ଆମକୁ ତାଙ୍କ ନିକଟକୁ ଡାକିଛନ୍ତି, ଆମେ ଆସିଛୁ, ତାଙ୍କୁ ଦର୍ଶନ କରିବୁ। ଆଉ ଦେଖ, ପୁରା ଆମେ ମନ୍ଦିର ପାଖରେ ପୁରା ପହଞ୍ଚିଗଲୁ। ବାବାଙ୍କ ଦରବାରରେ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ପହଞ୍ଚିଗଲୁ। ଆଉ ଦେଖ, ପୁରା ଏଇ ଜାଗାଟି ବହୁତ ସୁନ୍ଦର ଜାଗାଟି, ଦେଖନ୍ତୁ। ଜୟ ବାବା ଧବଳେଶ୍ୱର, ଜୟ ବାବା ଧବଳେଶ୍ୱର। ଆମେ ଯେଉଁ ଝୁଲା ପୋଲ ବାଟେ ଯାଉ, ସେ ବାଟଟି ବର୍ତ୍ତମାନ ବନ୍ଦ କରାଯାଇଛି, କାରଣ ପୋଲଟି ବହୁତ ପୂର୍ବରୁ ତିଆରି ହେଇଥିବାରୁ କାଳେ କିଛି ଖରାପ ହେଇଥିବ, ତା'ର ମରାମତି ପାଇଁ ପୋଲଟିର କାମ ହେଉଛି। ଏବଂ ଏହାର ତଳେ ନଈ ବନ୍ଧ ବାଟେ, ନଈ ନଈରେ ଗୋଟେ ରାସ୍ତା କରାହେଇଛି। ଏହି ରାସ୍ତା ଦେଇକି ଲୋକମାନେ ଯିବା ଆସିବା କରୁଛନ୍ତି, ଭକ୍ତଗଣ ପ୍ରଭୁଙ୍କୁ ଦେଖିବାକୁ ଆସୁଛନ୍ତି। ତ ଏଇ ଯେଉଁ ନଈ ବନ୍ଧ ଆପଣମାନେ ଦେଖୁଛନ୍ତି, ଏହା ଦେଇକି ଲୋକମାନେ ଯାତାୟାତ କରୁଛନ୍ତି। ଏହା ହେଉଛି ବାବା ଭୋଳା ଶଙ୍କରଙ୍କର ପୀଠ। ସେ ନ ଚାହିଁଲେ ତାଙ୍କ ନିକଟକୁ କିଏ ବା ଆସିପାରିବ? ଏହି ଧବଳେଶ୍ୱର ପୀଠର ଏକ କିମ୍ବଦନ୍ତୀ ଅଛି, ମୁଁ ଆପଣଙ୍କୁ ବିସ୍ତାରିତ ରୂପରେ କହୁଛି। ଏ ହେଉଛନ୍ତି ବାବା ଧବଳେଶ୍ୱର। ଏହାଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ବାସ୍ ଏତିକି ପ୍ରାର୍ଥନା ମୋର। ଏକଦା ଏକ ତେଲି ଏକ କଳା ବାଛୁରୀକୁ ଦେଖିକି ଲୋଭରେ ପଡ଼ି ତାହାକୁ ଚୋରି କରି ନେଇ ଆସିଥିଲା। ତେଲି ପଛ ତେଲି ପୁଅ ପଛେ ପଛେ ସେଠାକାର ଗ୍ରାମବାସୀମାନେ ମଧ୍ୟ ଆସିଥିଲେ ଏବଂ ତେଲି ପୁଅ ମାଡ଼ ଭୟରେ ବାବାଙ୍କ ନିକଟରେ ଶରଣ ଯାଇ କହିଥିଲା କି, ବାବା, ଏହି କଳା ବାଛୁରୀଟାକୁ ଆପଣ ଧଳା କରିଦିଅନ୍ତୁ। ତେଣୁ ବାବା ଏହି କଳା ବାଛୁରୀଟିକୁ ଧଳା କରିଦେଇଥିଲେ। ତେଣୁ ବାବାଙ୍କ ପୀଠର ନାମ ଧବଳେଶ୍ୱର ହୋଇଛି, କଳାକୁ ଧଳା କରିଥିବାରୁ। ସେହିଦିନଠାରୁ ବାବାଙ୍କ ପାଖରେ ନାନାଦି ଭକ୍ତମାନେ ଆସନ୍ତି, ସେମାନଙ୍କର ଗୁହାରି ଜଣାନ୍ତି, ଆଉ ବାବା ମଧ୍ୟ ତାଙ୍କର ଗୁହାରି ଶୁଣନ୍ତି, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ମଧ୍ୟ କରନ୍ତି। ଏହା ବିଶ୍ୱାସ ଅଛି, ଏହା ମଧ୍ୟ ସତ୍ୟ ହେଉଛି। ଅନେକ ଦୂର ଦୂରାନ୍ତରରୁ ଦେଖନ୍ତୁ କେତେ ଭକ୍ତଗଣ ଆସିଛନ୍ତି ବାବାଙ୍କ ନିକଟକୁ। ଆଉ ଏଠାରେ ମଧ୍ୟ ପ୍ରତ୍ୟେକ ଦିନ ଭିଡ଼ ଲାଗି ରହେ, କାହିଁକି ନା ଏହା ହେଉଛି, ଏହା ଓଡ଼ିଶାର ଏକ ପର୍ଯ୍ୟଟନ ସ୍ଥାନ। ତେଣୁ ଏଠି ସବୁଦିନ ମଧ୍ୟ ଭିଡ଼ ଲାଗି ରହେ। ଏଠାକାର ଏକ ମୁଖ୍ୟ କଥା ହେଉଛି, ଆପଣମାନେ ଯେଉଁ ଯେଉଁ ଏରିଆରୁ ଆସିଥିବେ, ସେଇ ସେଇ ନନାମାନେ, ଆପଣଙ୍କ ସେଇ ଏରିଆର ନନାମାନେ ଆପଣଙ୍କର ପୂଜା କରିବେ। ଏଠି ସେ ଏରିଆର ନନା ରହନ୍ତି, ତାଙ୍କ ନାଁ, ତାଙ୍କ ଫୋନ୍ ନମ୍ବର ସବୁକିଛି ଏଠି ଲେଖା ହେଇଥାଏ। ତେଣୁ ଆପଣ ଯେଉଁ ଯେଉଁ ଏରିଆରୁ ଯାଇଥିବେ, ସେଇ ସେଇ ନନାଙ୍କ କତିକି ଆପଣ ଯିବାକୁ ପଡ଼ିବ, ସେଇ ଏରିଆର ନନାଙ୍କ କତିକି, ତାପରେ ସେ ଆପଣଙ୍କର ପୂଜା କରିଦେବେ। ବାବା ଧବଳେଶ୍ୱରଙ୍କ ପାଖକୁ ଆଉ ଏକ ମନ୍ଦିର ଲାଗିଥିଲା, ତାହା ହେଉଛି ପ୍ରଭୁ ହନୁମାନଙ୍କ ମନ୍ଦିର। ଆମେ ସେ ହନୁମାନଙ୍କ ମନ୍ଦିରଙ୍କ ପାଖକୁ ଗଲୁ, ସେ ମନ୍ଦିରରେ ନମସ୍କାର କଲୁ, ଆଉ ସେଠାରେ ହନୁମାନଜୀଙ୍କୁ ମଧ୍ୟ ଦର୍ଶନ କଲୁ। ଏଠି ଦହି ବିକ୍ରି ହେଉଛି ଆଉ ମଉସା ଦହି ବିକୁଛନ୍ତି। ଗୋଟେ ବୁଢ଼ାଲିଙ୍ଗ ମନ୍ଦିର ଅଛି, ଯିବା ବୁଢ଼ାଲିଙ୍ଗ ମନ୍ଦିର ଦେଖିକି ଆସିବା। ବାବା ଧବଳେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। କଳା ବଳଦକୁ ଦିନେ ସେ ଧଳା କରିଥିଲେ, ତେଣୁ ତାଙ୍କ ନାଁ ଧବଳେଶ୍ୱର। ବାବାଙ୍କର ନଦୀ, ବାବା ସବୁବେଳେ ପାଣି ଘେରରେ ଥାନ୍ତି। ଦେଖ ସବୁଆଡ଼େ ପାଣି, ବାବା ମଝିରେ ଅଛନ୍ତି। ବୁଢ଼ାଲିଙ୍ଗ ମନ୍ଦିର। ପ୍ରଭୁଙ୍କ ଦର୍ଶନ ପରେ ଆମ୍ଭମାନଙ୍କୁ ଜୋରେ ଭୋକ ଲାଗୁଥିଲା, ପେଟରେ ପୁରା ମୂଷା ଦୌଡ଼ୁଥିଲା। ଆମ୍ଭେମାନେ ଏଠି ବିନା ପିଆଜ ରସୁଣରେ ଭାଇ ଭଉଣୀ 2 ଜଣ ଯାକ ଆସିଗଲୁ ଦହିବରା ଦୋକାନକୁ। ତ ସେ ଆମକୁ ବିନା ପିଆଜ ରସୁଣରେ ଥିବା ଦହିବରା ଆମକୁ ପ୍ଲେଟ୍ ବଢ଼େଇ ଦେଲେ। ଭାଇ ଭଉଣୀ 2 ଜଣ ଯାକ ଦହିବରା ଖାଇଲୁ, ଦହି ପାଣି ପିଇଗଲୁ ପେଟେ ଲେଖା। ତାପରେ ଏ ମାଙ୍କଡ଼ର ଖାଲି ଫଟୋ ଫେରିଲୁ। ଉଠେଇବା ଦରକାର, ଯେଉଁଠି ଦେଖିଲା ଭଲ ପ୍ଲେସ୍ ସେଇଠି ଖାଲି ଫଟୋ ଉଠେଇଲା। ଆଉ ମୋତେ ଖାଲି କହୁଛି ଫଟୋ ଉଠେଇ ଦେ, ଉଠେଇ ଦେ ଚିଲେଇଲା। ମୁଁ ତାର ଫଟୋ ଉଠେଇଦେଲି। ଆଉ ଦେଖନ୍ତୁ ଏଇଭଳି ପ୍ଲେସ୍ଟେ, ଆଉ ଭଲ ଜାଗାଟେ, ବାବାଙ୍କ ପୀଠ ତ। ଦେଖ, ବୁଲି ଆସ, ଭଲ ଲାଗିବ ନିଶ୍ଚିନ୍ତ, ମୋର ଆଶା ଓ ବିଶ୍ୱାସ। ବର୍ତ୍ତମାନ ଏଠାରେ ଆଉ ଏକ ନୂତନ ପୋଲଟେ ନିର୍ମାଣ ଚାଲିଛି, କାମ ଚାଲିଛି, ତ ସେଥିପାଇଁ ଏପଟ ରାସ୍ତାରେ ଆମେ ଆସିଲୁ। କେତେ ଦୋକାନ ପଡ଼ିଛି, ଭଲ ଭଲ ସବୁ ଭୋଗ ଦୋକାନ, ସବୁ ଠାକୁରଙ୍କ ପାଖକୁ ନେବା ପାଇଁ ଯେତିକ ସବୁ ଭୋଗ ଦୋକାନ, ଛୋଟ ଛୁଆଙ୍କ ଖେଳନା ଦୋକାନ, ସବୁ କିଛି ପଡ଼ିଛି। ଆମେ ଫେରିଲୁ। ଫେରିବା ବାଟରେ ଦେଖିଲୁ କେତେ ସବୁ ସ୍ତ୍ରୀ ଲୋକମାନେ, କେଉଁ ଠାକୁରଙ୍କ ତ ଜାଣିନୁ, କିନ୍ତୁ କଳସ ଯାତ୍ରା ହେଉଥିଲା। ସମସ୍ତେ ସେଇ ନଦୀରୁ, ସେ ପବିତ୍ର ନଦୀରୁ ପାଣି ନେଉଥିଲେ। କଳସ ଯାତ୍ରା କେଉଁ ଠାକୁରଙ୍କର କହିପାରିବୁନି, ହେଉଥିଲା। ଆମେ ସେଇଟା ବାଟରେ ମଧ୍ୟ ଦେଖିଲୁ। ବାଟରେ ଆସିଲା ବେଳେ ଦେଖିଲୁ ଆମ ଠାକୁ ଜେଜେଙ୍କ ମନ୍ଦିର। ସେଠି ଅଷ୍ଟପ୍ରହରୀ ଚାଲିଥିଲା, ତେଣୁ ଆମେ ପଳେଇ ଆସିଲୁ ଟିକେ ଠାକୁ ଜେଜେଙ୍କ ମନ୍ଦିର ଟିକେ, ନିର୍ଗୁଣ୍ଡି ପାଖରେ ଠାକୁ ଜେଜେଙ୍କ ମନ୍ଦିର। ତେଣୁ ଆମେ ପଳେଇ ଆସିଲୁ ଭାଇ ଭଉଣୀ ଠାକୁ ଜେଜେଙ୍କୁ ଦେଖିବାକୁ। ଏ ଦେଖିଲୁ ଗୋଟେ କୁନି ଛୁଆଟେ ପୁରା ଷ୍ଟାର୍ଟ, ଷ୍ଟାର୍ଟ କର, ଷ୍ଟାର୍ଟ କର, ବଜାଅ, ବଜାଅ। ଠାକୁ ଜେଜେଙ୍କ ମନ୍ଦିର ପାଖରେ ମଧ୍ୟ ଦେଖିଲି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ପୂଜା ପାଉଛନ୍ତି। ମହାପ୍ରଭୁଙ୍କୁ ଦେଖି ବହୁତ ଖୁସି ଲାଗିଲା। ଏହାପରେ ଆମ ଧବଳେଶ୍ୱର ଯାତ୍ରା ଶେଷ ହେଲା, ଆଉ ଆମେ ଭାଇ ଭଉଣୀ 2 ଜଣ ଯାକ ଠାକୁରଙ୍କୁ ଭଲରେ ଭଲରେ ଦେଖି ଘରକୁ ଫେରିଲୁ। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।